ବର୍ତ୍ତମାନ ତାଙ୍କରି ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତାଙ୍କ ଠୁ ଆମେ ଶୁଣିଲେ ଆଉ ବଡ ଖୁସି ବି ହେଲେ କି ସେମାନେ ନିଜ ଦଳରେ ବି ନିଜେ ଅତିଷ୍ଠ ହଉଛନ୍ତି, ଯୋଉଟା କି ଆଜି ସେମାନେ ସାହସ କରୁଛନ୍ତି ମିଡିଆ ଆଗରେ ବସିକି କହିବାକୁ, ଯେ କି ସେଇ ଦଳର କର୍ମୀ। ୟାଠୁ ବଡ ଆଉ ଉଦାହରଣ କଣ ହେଇପାରେ ଇଏ ଗୁଣ୍ଡା ସରକାରଙ୍କ ପାଇଁ, ଇଏ ନାରୀ ଅତ୍ୟାଚାରୀ ସରକାରଙ୍କ ପାଇଁ। ମୋ ନିଜ ପଞ୍ଚାୟତରେ, ନିଜ ଜିଲ୍ଲାରେ ନୁହେଁ ମ୍ୟାଡମ, ମୋ ନିଜ ପଞ୍ଚାୟତରେ ଗୋଟେ ପିଲାର ମୁଣ୍ଡ ଗଡ଼େଇ ଦିଆଗଲା, ଯାହାକି ସାରା ଓଡ଼ିଶାବାସୀ ଜାଣିଲେ। କିନ୍ତୁ ଆଜି ବି ଏ ସେ ଯୋଉ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ, ଆଜି ଖୋଲା ଖୋଲି ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଛି, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ। ଆଉ ଏଠି ଯୋଉ ପୋଲିସ ପ୍ରଶାସନ ମାନେ ଅଛନ୍ତି, ଏମାନେ ଏ ନିର୍ବାଚନ ପାଇଁ, ନିର୍ବାଚନରେ ବିଜୁ ଜନତା ଦଳର ସାଜିଛନ୍ତି ଏଜେଣ୍ଟ, ତାଙ୍କ ପାଇଁ ହିଁ କାମ କରୁଛନ୍ତି। ଏମାନେ ଗୋଟେ ଗୋଟେ କର୍ମୀ, ଇଏ ପୋଲିସ ପ୍ରଶାସନ ଆଉ ଏଇ ଯୋଉ ପୋଲିସ ପ୍ରଶାସନ ସବୁ ମିଶିକି ବିଜେଡିର କର୍ମୀ ଭଳିଆ ଏମାନେ କାମ କରୁଛନ୍ତି ଏ ପଞ୍ଚାୟତ ନିର୍ବାଚନରେ। ଆଉ ବଡ଼ କଷ୍ଟର କଥା ଇଏ ହେଲା ଯେ, ଦେଖନ୍ତୁ ତାଙ୍କ ନିଜ ଦଳର ଜଣେ ଲୋକ ଯିଏ କହୁଛନ୍ତି କି ସିଏ ଯୋଉ ଯୋଜନା ବୋର୍ଡର ଅଧ୍ୟକ୍ଷ ହେଇଛନ୍ତି, ସେ ଆଉ କିଛି ବୋର୍ଡର ଅଧ୍ୟକ୍ଷ, ସେ ନାରୀମାନଙ୍କ ପାଖରେ ବସିଲେ ସବୁ ଭୁଲି ଯାଆନ୍ତି। ଲଜ୍ଜା ଲାଗିବା କଥା ନବୀନ ବାବୁ ଆପଣଙ୍କୁ, ଆପଣଙ୍କ ସରକାରଙ୍କୁ, ଆପଣଙ୍କର ସେ ପାଣ୍ଡିଆନ ବାବୁଙ୍କୁ ଲଜ୍ଜା ଲାଗିବା କଥା। ଜଣେ ତାମିଲରୁ ଲୋକକୁ ଆଣିକି ଆଜି ଓଡ଼ିଶାକୁ ନଷ୍ଟ କରିଦେଲ ଓ ୱେଷ୍ଟ ବେଙ୍ଗଲ ଭଳି କରିଦେଲ, ଆଜି ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଆଉ ଏହାର ଜବାବ ଜନସାଧାରଣ ମାନେ ଆପଣଙ୍କୁ ଏଇ ପଞ୍ଚାୟତ ନିର୍ବାଚନରେ ହିଁ ଦେବେ, ଆପଣ ଅପେକ୍ଷା କରନ୍ତୁ।